2050 ସୁଦ୍ଧା ବିଶ୍ୱରେ ରହିବ ତିନି ସୁପର ପାୱାର, ଆମେରିକା, ଚୀନ ଓ ବ୍ରିଟେନର। ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟାର କହିଛନ୍ତି, 2050 ସୁଦ୍ଧା କେବଳ ତିନୋଟି ମହାଶକ୍ତି ରହିବ, ଚୀନ, ଆମେରିକା ଏବଂ ସମ୍ଭବତଃ ଭାରତ। ସମଗ୍ର ବିଶ୍ୱକୁ ଏହି ତିନି ଦେଶ ସହିତ ଉତ୍ତମ ସମ୍ପର୍କ ବଜାୟ ରଖିବାକୁ ପଡ଼ିବ, କାରଣ ଏହି ତିନି ମହାଶକ୍ତି ସବୁକିଛି ସ୍ଥିର କରିବାକୁ ଯାଉଛନ୍ତି। ମହାଶକ୍ତି କଥା କହିବା ବେଳେ ଆମେରିକା, ଚାଇନା ଓ ରୁଷିଆର ନାଁ ସମସ୍ତଙ୍କ ମନକୁ ଆସିଥାଏ। କିନ୍ତୁ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟାର କହିଛନ୍ତି ଯେ 2050 ସୁଦ୍ଧା ଏହି ସମୀକରଣ ବଦଳିଯିବ। ପୃଥିବୀ ବହୁ ଧ୍ରୁବୀୟ ହୋଇଯିବ। ଯେଉଁମାନଙ୍କୁ ଆମେ ଆଜି ମହାଶକ୍ତି ବୋଲି ଭାବୁଛୁ, ସେମାନଙ୍କ ମଧ୍ୟରୁ କିଛି। ଟୋନି ବ୍ଲେୟାର କହିଛନ୍ତି ଯେ 2050 ସୁଦ୍ଧା କେବଳ ତିନୋଟି ମହାଶକ୍ତି ରହିବ, ଚୀନ, ଆମେରିକା ଏବଂ ସମ୍ଭବତଃ ଭାରତ। ସମଗ୍ର ବିଶ୍ୱକୁ ଏହି ତିନି ଦେଶ ସହିତ ଉତ୍ତମ ସମ୍ପର୍କ ବଜାୟ ରଖିବାକୁ ପଡ଼ିବ, କାରଣ ଏହି ତିନି ମହାଶକ୍ତି ସବୁକିଛି ସ୍ଥିର କରିବାକୁ ଯାଉଛନ୍ତି। ଟୋନି ବ୍ଲେୟାର କହିଛନ୍ତି ଯେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବିଶ୍ୱ ଅର୍ଥନୈତିକ ଫୋରମ ମଧ୍ୟ ଆକଳନ କରିଛି ଯେ ଏହି ଦଶନ୍ଧି ଶେଷ ସୁଦ୍ଧା ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ ହେବ। ଏଥିରେ କେବଳ ଆମେରିକା ଓ ଚୀନ ଆଗରେ ରହିବେ। ସୂଚନାଯୋଗ୍ୟ ଯେ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାତାର କହୁଛନ୍ତି ଯେ ଏହା ଭାରତର ଯୁଗ, ଭାରତ ଏକ ମହାଶକ୍ତି ହେବାକୁ ଯାଉଛି। ଆମେରିକୀୟ ଥିଙ୍କ ଟ୍ୟାଙ୍କ ମିଲେନିୟମ ଇନଷ୍ଟିଚ୍ୟୁଟ୍ର ବାର୍ଷିକ ଶିଖର ସମ୍ମିଳନୀରେ ଏକ ସାକ୍ଷାତକାରରେ ଟୋନି ବ୍ଲେୟାର କହିଛନ୍ତି ଯେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବିଶ୍ୱ ଅର୍ଥନୈତିକ ଫୋରମ ମଧ୍ୟ ଆକଳନ କରିଛି ଯେ ଏହି ଦଶନ୍ଧି ଶେଷ ସୁଦ୍ଧା ଭାରତ ବିଶ୍ୱ ତୃତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ ହେବ। ଏଥିରେ କେବଳ ଆମେରିକା ଓ ଚୀନ ଆଗରେ ରହିବେ। ଆମେରିକା ଓ ଚୀନ ମଧ୍ୟରେ ପ୍ରତିଦ୍ୱନ୍ଦିତା ସମସ୍ତଙ୍କ ସାମ୍ନାରେ ରହିଛି। ଅର୍ଥନୈତିକ ଓ ଶିଳ୍ପନୀତିକୁ ନେଇ ଦୁଇ ଦେଶ ମଧ୍ୟରେ ଭୟଙ୍କର ଯୁଦ୍ଧ ଚାଲିଛି। ଆମେରିକା କେବଳ ଉନ୍ନତି ସେମିକଣ୍ଡକ୍ଟର ଟେକ୍ନୋଲୋଜି ପାଇବାରେ ଚୀନର ପ୍ରବେଶକୁ ଅବରୋଧ କରିନାହିଁ, ବରଂ ଏହାର ସମସ୍ତ ଉତ୍ପାଦ ଉପରେ ଅନେକ ଶୁଳ୍କ ମଧ୍ୟ ଲଗାଇଛି, ଯାହାଦ୍ୱାରା ଏହା ବିକ୍ରି କରିପାରିବ ନାହିଁ। ସେ ଚୀନକୁ ଅନେକ ସ୍ଥାନରେ ଫସି ରଖିବାକୁ ଚାହୁଁଛି। ଏହିଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମଝିରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ।